ଆଜି ଆମେ 21ଟି ମନ୍ଦିର ବିଷୟରେ ଜାଣିବା। କୋଣାର୍କରେ ଥିବା କେଉଁ ଦେବତାଙ୍କ ମନ୍ଦିର ପୃଥିବୀ ପ୍ରସିଦ୍ଧ? ସୂର୍ଯ୍ୟ ମନ୍ଦିର। ଶ୍ରୀ ଜଗନ୍ନାଥ ମନ୍ଦିର କେଉଁଠାରେ ଅଛି? ପୁରୀ। ଲିଙ୍ଗରାଜ ମନ୍ଦିର କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର। ମା ବିରଜାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଯାଜପୁର। କେନ୍ଦ୍ରାପଡ଼ାରେ କେଉଁ ଠାକୁରଙ୍କ ମନ୍ଦିର ଅଛି? ଶ୍ରୀ ବଳଦେବଜୀଉ। ନୃସିଂହନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ବରଗଡ଼। ମାଣିକେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? ଭବାନୀପାଟଣା। ହରିଶଙ୍କର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ବଲାଙ୍ଗୀର। ତାରାତାରିଣୀଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଗଞ୍ଜାମ। ତାରିଣୀଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କେନ୍ଦୁଝର। କୋଣାର୍କ କେଉଁ ଜିଲ୍ଲାରେ ଅବସ୍ଥିତ? ପୁରୀ। ମନ୍ଦାରମାଳିନୀ ନଗରୀ କାହାକୁ କୁହାଯାଏ? ଭୁବନେଶ୍ୱର। ପଞ୍ଚଲିଙ୍ଗେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅଛି? ବାଲେଶ୍ୱର। ମା ମଙ୍ଗଳାଙ୍କର ମନ୍ଦିର କେଉଁଠାରେ ଅବସ୍ଥିତ? କାକଟପୁର। ସମଲେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? ସମ୍ବଲପୁର। ମା ଶାରଳାଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଜଗତସିଂହପୁର। ଚର୍ଚ୍ଚିକାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ବାଙ୍କୀ। ମା ଭଟ୍ଟାରିକା ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କଟକଠାରେ। କେଉଁ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ? କୋଣାର୍କକୁ। ଘଣ୍ଟେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? ଚିପିଲିମାଠାରେ। ଘଣ୍ଟେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? ବାଲେଶ୍ୱରଠାରେ। କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ରେମୁଣା ବାଲେଶ୍ୱରଠାରେ।